ଜଣ ପବନ ବୋପା ଏମିତି କ'ଣ ହେଉଛି ନା ମେଘରେ ଏମିତି ଖଡ଼ଗପୁରରେ କ'ଣ ଏମିତି ହେଉଥିଲା କିଛି ବୁଝା ପଡ଼ୁନି ପୁରା ଉପରୁ ବରଫ ପଡ଼ିକି ଏମିତି ବର୍ଷା ହଠାତରେ କେମିତି ଆସିଲା। ହଁ କଲର ପୁରା ଚେଞ୍ଜ ହେଇକି କେମିତି ରଙ୍ଗ ହେଇ ଦେଖାଯାଉଛି ପୁରା ଏମିତି ଆଶା ଆଗରେ ପଳେଇ ଆସିଲା ପୁରା ମେଘ ଝଡ଼ଟା ପୁରା ବରଫ କେତେ ପଡ଼ିକି ବରଫ ଯାହା ଦେଖ କେତେ ବରଫ ପଡ଼ିକି ବୋପା ପୁରା କେମିତି କଲରଟା ବି ଚେଞ୍ଜ ହେଲା ଦେଖିଲ ତ ଆପଣମାନେ।